7 ଜଣ ସନ୍ତାନକୁ ଘରେ ଛାଡ଼ି ପ୍ରେମିକ ସହ ଫେରାର ହେଲେ ମହିଳା। 7ଟି ସନ୍ତାନର ମା ପ୍ରେମିକ ସହିତ ଫେରାର ହୋଇଯିବା ପରେ ପିଲାମାନେ ମାଆକୁ ନ ପାଇ ଭୋ ଭୋ ହୋଇ କାନ୍ଦି କାନ୍ଦି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏହି ଘଟଣାର ପୋଲିସ ଯାଞ୍ଚ ଆରମ୍ଭ କରି ପିଲାମାନଙ୍କ ଫେରାର ମାଆକୁ ଖୋଜିବା ପାଇଁ ଉଦ୍ୟମ ଜାରି ରଖିଛି। ଘଟଣାଟି ହେଉଛି ଏପରି। କନୌଜ ଜିଲ୍ଲାର ଗୁରସୱାଇଗଞ୍ଜ କୋତୱାଲି ଅଞ୍ଚଳରେ ଥିବା ଗ୍ରାମରେ ସ୍ୱାମୀ ଓ 7 ଜଣ ପିଲାଙ୍କ ସହିତ ବସବାସ କରୁଥିଲେ ପ୍ରତିମା। ପ୍ରତିମାଙ୍କ ସ୍ୱାମୀ ଚାକିରି ପାଇଁ ଘର ବାହାରେ ରହୁଥିଲେ। ଏହି ସମୟରେ ପ୍ରତିମା ଗ୍ରାମର ଜଣେ ଯୁବକଙ୍କ ପ୍ରେମରେ ପଡ଼ିଯାଇଥିଲେ। ସୁଯୋଗ ଦେଖି ନିକଟରେ ସେ ତାଙ୍କ ପ୍ରେମିକ ସହ ଫେରାର ହୋଇଯାଇଛନ୍ତି। ଅନେକ ସମୟ ଧରି ମା ଘରକୁ ନ ଆସିବାରୁ ପିଲାମାନେ ସେମାନଙ୍କ ପିଉସୀକୁ ଜଣାଇଥିଲେ। ପିଲାମାନଙ୍କ ଠାରୁ ଖବର ପାଇବା ପରେ ଫେରାର ମହିଳାଙ୍କ ନଣନ୍ଦ ଘରେ ପହଞ୍ଚିଥିଲେ। 7 ଜଣ ପିଲାଙ୍କୁ ଧରି ଥାନାକୁ ଯାଇ ପ୍ରତିମା ନିଖୋଜ ଥିବା ଅଭିଯୋଗ କରିଥିଲେ। ଗ୍ରାମବାସୀଙ୍କ କହିବା ଅନୁସାରେ ପ୍ରତିମା ଗାଁର ଜଣେ ଯୁବକଙ୍କ ସହିତ ଫେରାର ହୋଇଯାଇଛି। ଉକ୍ତ ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ଫେରାର ମହିଳାଙ୍କ ସ୍ୱାମୀ କାମ ପାଇଁ ଅନେକ ଦିନ ବାହାରେ ରହିଥାନ୍ତି। ଏହି ସମୟରେ ମହିଳା ଗାଁରେ ଥିବା ଜଣେ ଯୁବକଙ୍କ ପ୍ରେମରେ ପଡ଼ିଯାଇଥିଲେ। ଗତକାଲି ସେ ଉକ୍ତ ଯୁବକଙ୍କ ସହିତ ଫେରାର ହୋଇଯାଇଛନ୍ତି। ଘରେ ଛାଡ଼ି ଯାଇଥିବା 7 ଜଣ ପିଲା ମାଆଙ୍କୁ ନ ପାଇ ଭୋ ଭୋ ହୋଇ କାନ୍ଦୁଛନ୍ତି। ପ୍ରତିଦିନ ଏମିତି ନୂଆ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।